Hello students, welcome to Exam Note. ଆଜିର ସେସନ୍ରେ ଆମେ +3 ଫାର୍ଷ୍ଟ ଷ୍ଟୁଡେଣ୍ଟ ସେକେଣ୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ କମ୍ପଲସରି ପେପର୍ କମ୍ୟୁନିକେସନ୍ ଓଡ଼ିଆର ଫାର୍ଷ୍ଟ ୟୁନିଟ୍କୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଫାର୍ଷ୍ଟ ୟୁନିଟ୍ର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିଥିଲେ। ଏହି ଭିଡ଼ିଓରେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ସମସ୍ତ ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ଭିଡ଼ିଓଟି ଉପଯୋଗୀ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Long question, first long question ଅଛି, ଯୋଗାଯୋଗର ପରିଭାଷା ନିର୍ଦ୍ଧାରଣ କରି ଏହାର ସ୍ୱରୂପ ଉଦ୍ଘାଟନ କର। ଆପଣମାନଙ୍କୁ ମୁଁ କହି ରଖିବି କି ଯେତେବେଳେ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ଦେନ୍ ପ୍ରଥମେ କୋଶ୍ଚିନ୍କୁ ଦୁଇରୁ ତିନି ଥର ପଢ଼ିବା ପାଇଁ ଟ୍ରାଏ କରିବେ, ତାକୁ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ କୋଶ୍ଚିନ୍ ଆନ୍ସର୍ କିପରି ହୋଇପାରିବ ଏବଂ ତାକୁ କେମିତି ଆପଣ ଦେବେ କୋଶ୍ଚିନ୍ ଆନ୍ସର୍, ତା ପାଇଁ ଏକ ମାଇଣ୍ଡରେ ମ୍ୟାପ୍ ପ୍ରସ୍ତୁତ କରିବେ କି କୋଶ୍ଚିନ୍ ଏଇଆ ଦେଇଛି, ମୁଁ କୋଶ୍ଚିନ୍ ଆନ୍ସର୍କୁ ଏହିପରି ଭାବରେ ସଜେଇ କରି ଲେଖିବାର ଅଛି, ଯାହାଫଳରେ ଆପଣ ଅଧିକରୁ ଅଧିକ ସ୍କୋର୍ ପାଇପାରିବେ ଏକ୍ଜାମ୍ରେ। ଆପଣମାନେ ଜାଣିଛନ୍ତି, ଆମର ଚାରୋଟି ସ୍କିଲ୍ ଅଛି, ଯେମିତିକି ତାକୁ ଆମେ LSRW ବୋଲି କହିଥାଉ। ଫାର୍ଷ୍ଟ ସ୍କିଲ୍ ହେଉଛି ଲିସନିଂ, ସେକେଣ୍ଡ ହେଉଛି ସ୍ପିକିଂ ଏବଂ ଥାର୍ଡ଼ ହେଉଛି ରିଡ଼ିଂ ଏବଂ ଫୋର୍ଥ ହେଉଛି ରାଇଟିଂ। ଏ ତିନିଟା ସ୍କିଲ୍ ମଧ୍ୟରୁ ଫୋର୍ଥ ସ୍କିଲ୍ ରାଇଟିଂଟାକୁ ଆମେ ଡିଫିକଲ୍ଟ ସ୍କିଲ୍ ବୋଲି କହିଥାଉ। ଦେନ୍ ପ୍ରଥମେ ଫାର୍ଷ୍ଟ ସ୍କିଲ୍ରେ ଆମେ ଲିସନିଂ, ଲିସନିଂକୁ ଆମେ ଶୁଣିଥାଉ। ଶୁଣିଲା ପରେ ସ୍ପିକିଂରେ ଆମେ କିଛି କହିଥାଉ। ଯଦି ଜଣେ କିଛି ନ ଶୁଣିବ, ତାହେଲେ କିଛି କହିବ କେମିତି? ତ ସେଥିଲାଗି ଜଣେ ବକ୍ତା ହେବା ପୂର୍ବରୁ ଆମକୁ ଜଣେ ଭଲ ଶ୍ରୋତା ହେବାର ଅଛି। ଭଲ ଶୁଣିଲେ, ଶୁଣିପାରିଲେ ହିଁ ଆମେ ଭଲ କହିପାରିବା। ତ ରିଡ଼ିଂ ତାପରେ ଆସିଲା କ'ଣ? Next reading. Reading ପାଇଁ ଆମର ରିଡ଼ିଂଟା ଦୁଇ ପ୍ରକାର, ଗୋଟେ ହେଲା ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ଗୋଟେ ହେଲା ଏକ୍ସଟେନ୍ସିଭ୍ ରିଡ଼ିଂ। ଏଗୁଡ଼ା ସବୁ ଆପଣଙ୍କ ନେକ୍ସଟ ସେମିଷ୍ଟାର ଯେଉଁ ଅଛି skill enhancement course English paper, ତା ଦେହରେ ଆପଣମାନେ ଏଗୁଡ଼ା ସବୁ ପଢ଼ିବେ। ମାନେ ଏଠି କେବଳ ଏତିକି ବୁଝିଥାନ୍ତୁ, ରିଡ଼ିଂ ଆମର ନ୍ୟୁଜ୍ ପେପର୍ ରିଡ଼ିଂ ହେଇପାରେ, ବୁକ୍ ରିଡ଼ିଂ ହେଇପାରେ। ଏହିପରି ଭାବରେ ରିଡ଼ିଂ କଲା ପରେ ହିଁ ଯାଇ ଆମେ ରାଇଟିଂକୁ ଆସିବା। ତ ଏଇ ରାଇଟିଂଟା ଆମର ବହୁତ ଇମ୍ପୋର୍ଟାଣ୍ଟ। ଆମେ ରାଇଟିଂକୁ ମଧ୍ୟ କହିଥାଉ, writing is an art. Writing ଯେହେତୁ ଗୋଟେ କଳା, ତ ଆକୁ କିପରି ଆମେ ସଜେଇ କରି ଲେଖିପାରିବା, କେତେ ସୁନ୍ଦର ସୁନ୍ଦର ଭାବ, କେତେ ସୁନ୍ଦର ସୁନ୍ଦର ଶବ୍ଦ ମାଧ୍ୟମରେ ଆମେ ଆମର ମନର ଭାବକୁ ବ୍ୟକ୍ତ କରିପାରିବା, ତାହା ଆମର ଭାବନା ଉପରେ, ଆମ ଚିନ୍ତା ଶକ୍ତି ଉପରେ, ଆମ କଳ୍ପନା ଶକ୍ତି ଉପରେ ନିର୍ଭର କରିଥାଏ। ଏହା ସବୁ ରାଇଟିଂରେ ହିଁ ରିଫ୍ଲେକ୍ଟ ହୋଇଥାଏ। ତ ଚାଲନ୍ତୁ, ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଯୋଗାଯୋଗର ପରିଭାଷା ନିର୍ଦ୍ଧାରଣ କରି ଏହାର ସ୍ୱରୂପ ଉଦ୍ଘାଟନ କର। ଯୋଗାଯୋଗ ପ୍ରଥମେ କାହାକୁ କୁହାଯାଏ ଜାଣିବା, ଯୋଗାଯୋଗ ସଂଜ୍ଞା ଜାଣିବା, ଯୋଗାଯୋଗ ବିଷୟରେ କିଏ କ'ଣ ମତବ୍ୟକ୍ତ କରିଛନ୍ତି। ଯେମିତିକି ଆମେ ଫାର୍ଷ୍ଟ ସର୍ଟ ଟାଇପ୍ରେ ଦେଖିଲେ କି କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗ କ'ଣ ଥିଲା, ଆରିଷ୍ଟୋଟଲଙ୍କ ମତରେ ଯୋଗାଯୋଗ କ'ଣ ଥିଲା, ସେହିପରି ଯୋଗାଯୋଗ ବିଷୟରେ କିଏ କ'ଣ କହିଛନ୍ତି, ଏସବୁ ସବୁ ଜାଣିବା। ତ ଯୋଗାଯୋଗକୁ ଆମେ କିପରି ଭଲସେ ଲେଖିପାରିବା, ଆପଣମାନେ ଦେଖନ୍ତୁ। ଏକ୍ଜାମ୍ରେ ଏମିତି ଆସିଲେ ଯୋଗାଯୋଗ ପରିଭାଷା ନିର୍ଦ୍ଧାରଣ କରିବା ପାଇଁ, ଦେନ୍ ଆମେ ପ୍ରଥମେ ଜାଣିବା କି ଯୋଗାଯୋଗ କାହାକୁ କୁହାଯାଏ। ଯୋଗାଯୋଗକୁ ଇଂରାଜୀରେ କମ୍ୟୁନିକେସନ୍ ବୋଲି କୁହାଯାଏ। ଏଇ କମ୍ୟୁନିକେସନ୍ ଶବ୍ଦଟି ଲାଟିନ୍ ଶବ୍ଦ କମ୍ୟୁନିସ୍ ଓ କମ୍ୟୁନିକେୟାର ଶବ୍ଦରୁ ଆସିଅଛି, ଯାହାର ମୂଳ ଅର୍ଥ ହେଉଛି କ'ଣ ନା ନିବିଡ଼ ସମ୍ପର୍କ ରକ୍ଷା କରିବା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାକ୍ୟାଳାପ କରିବା। ଯୋଗାଯୋଗ କାହାକୁ କୁହାଯାଏ? ଆମ ନିଜ ଭାଷାରେ, ଆମ ନିଜ ଭାବନା ଦ୍ୱାରା ଆମେ ଯୋଗାଯୋଗକୁ ବୁଝିବା। ପ୍ରଥମେ ଯୋଗାଯୋଗ କାହାକୁ କୁହାଯାଏ? ଯୋଗାଯୋଗ ଆମେ ଜାଣିଛେ, ବାକ୍ୟାଳାପ କରିବା, ସୂଚନାର ଆଦାନ ପ୍ରଦାନ କରିବା, କଥୋପକଥନ କରିବା ଆଦିକୁ ଆମେ ଯୋଗାଯୋଗ କହିଥାଉ। ଦୁଇ ଜଣ ବ୍ୟକ୍ତି ପରସ୍ପର ମଧ୍ୟରେ ଯେଉଁ ଭାବ, ସୂଚନା, ତଥ୍ୟକୁ ଆଦାନ ପ୍ରଦାନ କରନ୍ତି, ବିନିମୟ କରନ୍ତି, ତାକୁ ଆମେ ଯୋଗାଯୋଗ ବୋଲି କହିଥାଉ। ଏହିପରି ଲେଖିବେ, ଏହାର ଆକ୍ଷରିକ ଅର୍ଥ ହେଉଛି ଏଇଆ। ଦେନ୍ ତାପରେ ଯିବା, ଆମର ଯାହା ଲେଖା ହେଇଛି ତାକୁ ପଢ଼ିବା। ଦେନ୍ ପରବର୍ତ୍ତୀ କାଳରେ ଏହାର ଅର୍ଥ ବିସ୍ତୃତି ଘଟି ଚିନ୍ତାଧାରା ଓ ତଥ୍ୟ ବିନିମୟ କରିବା, ଭାବ ସଂଯୋଗ କରିବା, ସୂଚନା ପ୍ରଦାନ କରିବା, ବାର୍ତ୍ତାଳାପ କରିବା, ସମାଚାର ବିନିମୟ କରିବା ସହ ବିଭିନ୍ନ ସ୍ତର ମଧ୍ୟରେ ଯାତାୟାତ ସମ୍ବନ୍ଧୀୟ ଯୋଗାଯୋଗକୁ ମଧ୍ୟ ବୁଝାଉଛି। ଏହାପରେ ଦେଖନ୍ତୁ, ସଂଜ୍ଞା କିଏ କ'ଣ କହିଥିଲେ ଦେଇଛି ଏଠି। ଯେମିତି ବିଶିଷ୍ଟ ପଣ୍ଡିତ ଆରିଷ୍ଟଟଲ ତାଙ୍କ ଗ୍ରନ୍ଥ ରୋଟୋରିକ୍ରେ କ'ଣ କହିଥିଲେ? ଯୋଗାଯୋଗକୁ ବକ୍ତା, ବକ୍ତବ୍ୟ, ଶ୍ରୋତା ଆଶ୍ରିତ ଲୋକ ସମ୍ପର୍କ ଭାବରେ ଅଭିହିତ କରିଥିଲେ। ଏଇଟାକୁ ମନେ ରଖିବେ। ବକ୍ତା ଶ୍ରୋତା ଉଦ୍ଦେଶ୍ୟରେ କଳାତ୍ମକ ରୀତି ଓ ମନୋରମ ବାଗ୍ମିତାରେ କିଛି କହିବାର ମାଧ୍ୟମ ହିଁ ଯୋଗାଯୋଗ ବୋଲି କହିଥିଲେ। ପିଟର ଲିଟିଲ ଯୋଗାଯୋଗ କ'ଣ କହିଥିଲେ ନା ପାରସ୍ପରିକ ବୁଝାମଣାରେ ସମ୍ଭବ ହେଉଥିବା ବ୍ୟକ୍ତି ଓ ଗୋଷ୍ଠୀ ମଧ୍ୟରେ ତଥ୍ୟ ବିନିମୟର ମାଧ୍ୟମ ବୋଲି କହିଥିଲେ। ତେଣୁ ତାଙ୍କ ଭାଷାରେ communication is the process by which information is transmitted between individuals and organization that an understanding response result. Then ଏତିକି, ଏଇଟାକୁ ଏତିକି ଆପଣ ଲେଖିପାରିବେ। ଦେନ୍ ତାପରେ ଯିବା, କେଥ୍ ଡେଭିସ୍ଙ୍କ ମଧ୍ୟରେ ଯୋଗାଯୋଗ କ'ଣ କହିଥିଲେ ନା, କେଥ୍ ଡେଭିସ୍ ଯୋଗାଯୋଗ ସମ୍ପର୍କରେ କହିଛନ୍ତି ଯେ ଯୋଗାଯୋଗ ହେଉଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟ ବୁଝାମଣାର ବିନିମୟ ବୋଲି। ଏହା ହେଉଛି ଏକ ଉପାୟ, ଯାହାଦ୍ୱାରା ସମସ୍ତ ବ୍ୟକ୍ତି ମଧ୍ୟରେ ତଥ୍ୟ ଆଦର୍ଶ, ଚିନ୍ତାଧାରା ଓ ମୂଲ୍ୟବୋଧର ବିନିମୟ ହୋଇଥାଏ। ଏହା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଭାବ ଓ ଜ୍ଞାନର ଏକ ସଂଯୋଗ ସେତୁ ବୋଲି କହିଥିଲେ। ଏଇଟା ଲେଖିବେ, ଏଇ ପଏଣ୍ଟଟା। ଯୋଗାଯୋଗ ରୂପକ ସଂଯୋଗ ସେତୁ ଦ୍ୱାରା ଆମେ ବ୍ୟକ୍ତି ବ୍ୟକ୍ତି, ବ୍ୟକ୍ତି ଗୋଷ୍ଠୀ ମଧ୍ୟରେ ଥିବା ଭୁଲ ବୁଝାମଣାର ନଦୀକୁ ସହଜରେ ଅତିକ୍ରମ କରିପାରିଥାଉ। ଦେନ୍ ଆପଣ ଏହାକୁ ପଢ଼ି ନେବେ। ନେକ୍ସଟ କହୁଛି ଆପଣମାନେ କ'ଣ ଲେଖିବେ। ଯୋଗାଯୋଗର ପରିଭାଷାରେ ଏତିକି ସଂଖ୍ୟା ଲେଖିବେ, ଆପଣମାନଙ୍କ ପାଇଁ ଯଥେଷ୍ଟ ରହିବ। ତାପରେ ଲେଖିବେ, ଯେମିତି ସର୍ଟ ଟାଇପ୍ରେ ଆମେ କଭର୍ କରିଥିଲେ କି ଯୋଗାଯୋଗର ଲକ୍ଷଣ ଚାରି ପ୍ରକାରର: ଅଭିପ୍ରାୟକତା, ସକ୍ରିୟ ପଦ୍ଧତି, ଦେଣ ନେଣ ଯେଉଁଟା କହିଥିଲି, ସେଣ୍ଡର ରିସିଭର ଯେଉଁ ପଦ୍ଧତି ରହିଲା ସେଟା, ଦେନ୍ ଇଣ୍ଟରାକ୍ସନ୍ ଯେଉଁ କହିଥିଲି, ପାରସ୍ପରିକ କ୍ରିୟାବୋଧ। ସେଇ ଯେଉଁ ଚାରିଟା ଲକ୍ଷଣ ରହିଲା, ସେ ଚାରିଟା ଲକ୍ଷଣକୁ ଏଠି ଡିଫାଇନ୍ କରିବେ। ଯେମିତିକି ଫାର୍ଷ୍ଟ ଲକ୍ଷଣ ଦେଇଛି ଏଠି ଯୋଗାଯୋଗର ଲକ୍ଷଣ ସ୍ୱରୂପ ବିଷୟରେ ଚାରୋଟି ଦିଗରୁ ବିଚାର କରାଯାଇଥାଏ। ପ୍ରଥମ ବିଶେଷତ୍ୱ ହେଉଛି ଅଭିପ୍ରାୟିକତା, ଅର୍ଥାତ୍ ପ୍ରେରକ ଗ୍ରାହକକୁ କେଉଁ ବିଷୟରେ କେଉଁ ଅଭିପ୍ରାୟରେ କହୁଛି ତାହାକୁ ବୁଝିବା ଏବଂ ତଦନୁସାରେ କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିବା ହେଉଛି ଅଭିପ୍ରାୟିକତାର ଏକ ଲକ୍ଷଣ, ଯାହାକି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଥିବା ଉଦ୍ଦେଶ୍ୟ ଲକ୍ଷ୍ୟ ପୂରଣ ପାଇଁ ଗଣଜୀବନକୁ ପ୍ରଭାବିତ କରିବାର ଅଭିପ୍ରାୟକୁ କେନ୍ଦ୍ର କରି ଯୋଗାଯୋଗ ସ୍ଥାପିତ ହୋଇଥାଏ। ଯୋଗାଯୋଗର ଦ୍ୱିତୀୟ ଲକ୍ଷଣ କ'ଣ ନା ସକ୍ରିୟ ପଦ୍ଧତି, ଆକ୍ଟିଭ୍ ମେଥଡ଼। ତ ଯୋଗାଯୋଗର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି ସକ୍ରିୟ ପଦ୍ଧତି, ଯାହାକି ଉପଯୋଗୀ ତଥ୍ୟର ସଂଗ୍ରହ ଏବଂ ତା'ର ସଫଳ ଗୁଣାତ୍ମକ ଦିଗ ସମ୍ପର୍କରେ ଅନ୍ୟକୁ ସୂଚନା ପ୍ରଦାନ କରିବା ଓ ତାହାର ଉପଯୋଗିତା ସମ୍ପର୍କରେ ବିଚାର କରି ତାକୁ ଗ୍ରହଣ କରିବା ନ କରିବାର ସିଦ୍ଧାନ୍ତ ନେବା ହେଉଛି ଯୋଗାଯୋଗର ସକ୍ରିୟ ପଦ୍ଧତି। ଏବେ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ବହୁଳ ବ୍ୟବହାର ଚାଲୁଥିବା ଯେଉଁ ଦେଶ ବା ଜାତି ସକ୍ରିୟ ପଦ୍ଧତି ସଦ୍ୟତମ ସୂଚନା ଓ ତଥ୍ୟ ଗ୍ରହଣ କରି କାର୍ଯ୍ୟ କରୁଛି, ସେ ଦେଶ ଓ ଜାତି ସେତେ ବିକଶନମୁଖୀ ହେଉଛି। ଏହିପରି ଭାବରେ ଆପଣ ଯେଉଁ ଚାରୋଟି ଲକ୍ଷଣ ରହିଲା, ତା ଦେହରୁ କିଛି କିଛି ଡିଫାଇନ୍ କରି ଲେଖିପାରିବେ। ଯେମିତି ଯୋଗାଯୋଗର ତୃତୀୟ ଲକ୍ଷଣ ହେଉଛି କ'ଣ ନା ସମଯୋଜନା ବା ଦେଣନେଣ ପଦ୍ଧତି। ଯୋଗାଯୋଗ ମୁଖ୍ୟତଃ ପ୍ରେରକ, ଗ୍ରାହକ, ବକ୍ତା, ଶ୍ରୋତାଙ୍କୁ ଅବଲମ୍ବନ କରି ଆଗେଇ ଯାଏ। ପ୍ରେରକ ବ୍ୟକ୍ତିଗତ ଭାବେ ତଥ୍ୟ ସଂଗ୍ରହ କରି ଗ୍ରାହକ ଉଦ୍ଦେଶ୍ୟରେ ଏହାକୁ ପ୍ରେରଣ କରିଥାଏ। ଏହାକୁ ଉପଯୋଗୀ ମନେ କଲେ ଗ୍ରହୀତା ଏହାକୁ ଗ୍ରହଣ କରିଥାଏ। ଦେନ୍ ଆମର ଆସିଲା ଫୋର୍ଥରେ, ଯୋଗାଯୋଗର ଚତୁର୍ଥ ଲକ୍ଷଣଟି କ'ଣ ରହିଲା ନା ଯୋଗାଯୋଗ ଚତୁର୍ଥ ଲକ୍ଷଣଟି ହେଉଛି ପାରସ୍ପରିକ କ୍ରିୟାବୋଧ ବା ଇଣ୍ଟରାକ୍ସନ୍। ଦାତା ଗ୍ରହୀତା ଉଭୟ ତଥ୍ୟ ପ୍ରଦାନ ଓ ଗ୍ରହଣ ମଧ୍ୟରେ ପରସ୍ପର ଭାବନା, ଚିନ୍ତନ, ତଥ୍ୟ ବିତରଣ, ତଥ୍ୟ ମୂଲ୍ୟାୟନ ଇତ୍ୟାଦି ବିନିମୟ କରିଥାନ୍ତି। ଯୋଗାଯୋଗର ଉଭୟ ପକ୍ଷଙ୍କର ପାରସ୍ପରିକ କ୍ରିୟାବୋଧ ବା ବୁଝାମଣାତ୍ମକ ମତ ବିନିମୟ ଏକ ପ୍ରମୁଖ ଲକ୍ଷଣ ଅଟେ। ଏହା କ'ଣ କଲା? ଯୋଗାଯୋଗର ପରିଭାଷା କଲା। ପ୍ରଥମେ ଲେଖିବେ ଯୋଗାଯୋଗ, ପ୍ରଥମେ ଯୋଗାଯୋଗ କେଉଁ ଶବ୍ଦରୁ ଆସିଛି ଲେଖିଲେ, ଯୋଗାଯୋଗ କାହାକୁ କୁହାଯାଏ ଲେଖିଲେ, ତାର ଆକ୍ଷରିକ ଅର୍ଥ ଲେଖିଲେ, ଯୋଗାଯୋଗକୁ କେମିତି ଆମେ ବୁଝିବା ଆକ୍ଷରିକ ଅର୍ଥରେ ସେଇଟା ଲେଖିଲେ, ତାପରେ ଯୋଗାଯୋଗ ସମ୍ପର୍କରେ କେଉଁ ଶିକ୍ଷାବିତ୍ କ'ଣ ମତଦାନ କରିଛନ୍ତି, ଯେମିତିକି ଆରିଷ୍ଟୋଟଲଙ୍କ ମତରେ ଯୋଗାଯୋଗ କ'ଣ ରହିଲା, ଆରିଷ୍ଟୋଟଲ ଏହାକୁ ରୋଟୋ ତାଙ୍କ ଯେଉଁ ଗ୍ରନ୍ଥ ରୋଟୋରିକରେ କ'ଣ ଲେଖିଛନ୍ତି, କିପରି ବର୍ଣ୍ଣନା କରିଛନ୍ତି। ତାପରେ ଆମର କେଥ୍ ଡେଭିସ୍ଙ୍କ ମତ ରହିଲା। ରହିଲା ପରେ ଯୋଗାଯୋଗର ଯେଉଁ ଆମର ଚାରୋଟି ଲକ୍ଷଣ ରହିଲା, ଚାରୋଟି ଲକ୍ଷଣ ରହିଲା, ଯେମିତିକି ଅଭିପ୍ରାୟିକତା ଫାର୍ଷ୍ଟ ଲକ୍ଷଣ, ସେକେଣ୍ଡ ଲକ୍ଷଣ ଆମର କ'ଣ ରହିଲା ସକ୍ରିୟ ପଦ୍ଧତି, ଥାର୍ଡ଼ ଲକ୍ଷଣ ଦେଣ ନେଣ, ତାପରେ ଚତୁର୍ଥ ଲକ୍ଷଣ ରହିଲା ଇଣ୍ଟରାକ୍ସନ୍ ବା ପାରସ୍ପରିକ କ୍ରିୟାବୋଧ। ଏଗୁଡ଼ାକୁ ଡିଫାଇନ୍ କରିବେ। ତ କେତେ ସହଜରେ ଆପଣ ଡିଫାଇନ୍ କରିପାରିବେ, ଆକୁ ଆପଣମାନେ ଦେଖିପାରିଲେ। ଦେନ୍ ସେକେଣ୍ଡ କୋଶ୍ଚିନ୍କୁ ଏବେ ଯିବା। ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି ଆମ ଲଙ୍ଗ ଟାଇପ୍ରେ? ଯୋଗାଯୋଗ କାହାକୁ କୁହାଯାଏ, ଏହାର ଅନୁଭୂତି ଓ ପରିସର ସମ୍ପର୍କରେ ଲେଖ। ଯୋଗାଯୋଗ କାହାକୁ କୁହାଯାଏ, ଆପଣ ପୂର୍ବରୁ ଯାହା ପଢ଼ିଛନ୍ତି ତ ସେଇଆକୁ ଏଠି ବି ଆପଣ ଲେଖିପାରିବେ କି ଯୋଗାଯୋଗର ସଂଜ୍ଞା ସେମିତି ଦେଇପାରିବେ, ଯୋଗାଯୋଗ କାହାକୁ କୁହାଯାଏ ଲେଖିପାରିବେ, କେଉଁ ଶବ୍ଦରୁ ଆସିଛି ଲେଖିପାରିବେ, ଯୋଗାଯୋଗ ଲକ୍ଷଣ କାହା କ'ଣ କ'ଣ ଯେଉଁ ରହିଲା ତାକୁ ମଧ୍ୟ ଆଦେହରେ ଡିଫାଇନ୍ କରି ଲେଖିପାରିବେ। କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଲଙ୍ଗ କୋଶ୍ଚିନ୍ ଗୋଟେ ହିଁ ଆସିବ। ଯୋଗାଯୋଗ ଗୋଟେ ଚାପ୍ଟର, ଏଇ ଚାପ୍ଟର ଲଙ୍ଗ କୋଶ୍ଚିନ୍ ଗୋଟେ ହିଁ ଆସିବ ନା ଚାରିଟା ଆସିବ କି? ତ ଆଉ ଯେଉଁ ରହିଲା ତିନିଟା ୟୁନିଟ୍, ତା ଦେହରୁ ପୁଣି ଲଙ୍ଗ କୋଶ୍ଚିନ୍ ଆସିବ କି ନାହିଁ? ତ ଯୋଗାଯୋଗରୁ ଯେହେତୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ତ ସେ ଯାହା ବି ପଡ଼ୁ ଯୋଗାଯୋଗକୁ ନେଇକିନା, ଯୋଗାଯୋଗ କାହାକୁ କୁହାଯାଏ, ଏହାର ପ୍ରକାରଭେଦ ପଡ଼ୁ କି ଯୋଗାଯୋଗ କ'ଣ, ତାର ଅନୁବିଧି ପରିସର ଗୁଡ଼ିକ ଲେଖ, ଯାହା ବି ପଡ଼ୁ, ଯୋଗାଯୋଗର ଯେଉଁ ଫାର୍ଷ୍ଟ ୟୁନିଟ୍ ଯେଉଁ ପଢ଼ିଲେ ଯୋଗାଯୋଗର ପରିଭାଷା, ତାକୁ ଆପଣ ସେହିପରି ଏକା ଥୋଇପାରିବେ ଯୋଗାଯୋଗରେ। ଦେନ୍ ତାପରେ ଯେଉଁ ରହିଲା ଆମର ତା ପରିସର କି ଅନୁବିଧି କି ତାର ପ୍ରକାରଭେଦ ରହିଲା, ତାପରେ ତାକୁ ଡିଫାଇନ୍ କରିବେ ଟିକେ ଟିକେ। ଦେନ୍ ଆପଣମାନଙ୍କୁ ଫୁଲ୍ ସ୍କୋର୍ ମିଳିପାରିବ ଏହାଦ୍ୱାରା। ଏମିତି ନୁହେଁ କି ଏ କୋଶ୍ଚିନ୍ରେ ଯାହା ଦେଇଛି ଯୋଗାଯୋଗ କାହାକୁ କୁହାଯାଏ ଏବଂ ଏହାର ଅନୁବିଧି ପରିସର କ'ଣ, ଆପଣମାନେ ତାକୁ ହିଁ ଲେଖିବେ। ଏମିତି ହେଲେ ଘୋଷା ପଦ୍ଧତିକୁ ଆମର ଆହ୍ୱାନ କଲେ, ତ ଆମେ ଘୋଷା ପଦ୍ଧତିରୁ ମୁକ୍ତ ରହିବା, କାରଣ ଆମ NCF 2005 ଅନୁସାରେ ରୋଟ୍ ଲର୍ଣ୍ଣିଂ ଯେଉଁଟା ରହିଲା ଘୋଷା ପଦ୍ଧତି, ସେ ରୋଟ୍ ଲର୍ଣ୍ଣିଂରୁ ଆମେ କ'ଣ ମୁକ୍ତ ରହିବା ଉଚିତ। ତ ସେଥିଲାଗି ଆମେ କ'ଣ କରିବା ନା ଆମେ କୋଶ୍ଚିନ୍କୁ ଦୁଇରୁ ତିନି ଥର ଆଗେ ପଢ଼ିବା, ପଢ଼ିଲା ପରେ ଆନ୍ସର୍ କ'ଣ ହେଇପାରିବ ମାଇଣ୍ଡରେ ଗୋଟେ ମ୍ୟାପିଂ କରିବା ପାରିବା। ଦେନ୍ ଏଠି ଦେଇଛି କି ଯୋଗାଯୋଗ କାହାକୁ କୁହାଯାଏ, ଅନୁଭୂତି ପରିସର। ଅନୁବିଧି ମାନେ କ'ଣ ଆମେ ଜାଣିଲେ, କି ଯୋଗାଯୋଗ ସମ୍ପର୍କିତ ଯେଉଁ ନୀତି ନିୟମ ରହିଲା, କିପରି ଯୋଗାଯୋଗଟା ସମ୍ପାଦନ ହେବ, ତା ଦେହରେ ଆମର ଯେଉଁ ରହିଲେ କ'ଣ ବକ୍ତା ଶ୍ରୋତା କି ଆମର ପ୍ରେରକ ଗ୍ରାହକ, ଏ ଦୁଇ ଜଣ ରହିଲେ, ଏଇ ଉପାଦାନ ଯେଉଁ ରହିଲେ ଦୁଇ ଜଣ, ଆଙ୍କ ଭିତରେ ଯୋଗାଯୋଗଟା କିପରି ସମ୍ପାଦନ ହେବ, ଏହାର କେଉଁ ମାଧ୍ୟମରେ ଏହା ସମ୍ପାଦିତ ହେବ ହେଲା, ଏହାକୁ ସବୁ କ'ଣ ଅନୁବିଧି ନୀତି ନିୟମ କୁହାଯାଏ। ଏ କିଛି ନୀତି ନିୟମ ପାଳନ କରେ, ତାକୁ ଆମେ କ'ଣ ଅନୁବିଧି କହିଥାଉ। ଯୋଗାଯୋଗର ପରିସର ବ୍ୟାପକ ଆମେ ଜାଣିଛେ। ଯୋଗାଯୋଗ କେବଳ ବ୍ୟକ୍ତି ମଧ୍ୟରେ ସୀମିତ ରହେନି, ଏହା ସମାଜ ମଧ୍ୟରେ, ତାପରେ ଏହା କୌଣସି ବ୍ୟବସାୟିକ ଅନୁଷ୍ଠାନ ହେଉ, ବ୍ୟବସାୟିକ କାର୍ଯ୍ୟ ହେଉ, ଆଦିରେ ଯୋଗାଯୋଗ ପରିବ୍ୟାପ୍ତ ରହିଥାଏ। ଦେଇଛି, ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ ଓ ଭାବର ଆଦାନ ପ୍ରଦାନ ତଥା ସାଧାରଣୀକରଣର ସଂଯୋଗ ସୂତ୍ରକୁ ଆମେ ଯୋଗାଯୋଗ କହିଥାଉ। ଏହା ମାନବ ସଭ୍ୟତାର ଉନ୍ମେଷ କାଳରୁ ମଣିଷ ପାଇଁ ଏକ ଅପରିହାର୍ଯ୍ୟ ଆବଶ୍ୟକତା ଭାବରେ ପରିଗଣିତ ହେଉଛି। ସାମ୍ପ୍ରତିକ ବିଶ୍ୱରେ ଯୋଗାଯୋଗ ଚାହିଦା ଏତେ ବଢ଼ିଯାଇଛି ଯେ ଜଣେ ସେଥିରୁ ନିବୃତ୍ତ ରହି ନିଜକୁ ପରିପୂର୍ଣ୍ଣ କରିପାରିବ ନାହିଁ। ସମ୍ପ୍ରତି ଯୋଗାଯୋଗ ମାନବର ସମସ୍ତ ବ୍ୟକ୍ତିଗତ, ସାମାଜିକ, ବ୍ୟବସାୟିକ କାର୍ଯ୍ୟରେ ମୂଳ କେନ୍ଦ୍ର ହୋଇ ପରିଚିତ ହୋଇଛି। ବିଶ୍ୱାୟନ ପ୍ରକ୍ରିୟାରେ ସାରା ବିଶ୍ୱକୁ ଏକ କରିବାରେ ଉପଲବ୍ଧି କରିହୁଏ। ସମସ୍ତ ବ୍ୟକ୍ତିଗତ ସାମାଜିକ ଯୋଗାଯୋଗ କେବଳ ତଥ୍ୟ କିମ୍ବା ଆବଶ୍ୟକତାକୁ ସଞ୍ଚାରିତ କରାଇନଥାଏ, ବରଂ ମଣିଷ ଜ୍ଞାନର ପରିସରକୁ ବ୍ୟାପକ ଓ ପରିମାର୍ଜିତ କରାଇଥାଏ। ବିକଶିତ ବିଶ୍ୱର କୌଣସି କ୍ଷେତ୍ରରୁ ଏହା ବାଦ ଦେଇନାହିଁ। ଯେମିତିକି ମହାକାଶ ବିଜ୍ଞାନ କ୍ଷେତ୍ରରେ ହେଉ, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ହେଉ, ଯାନ୍ତ୍ରିକ ବିଜ୍ଞାନ କ୍ଷେତ୍ର, ସାହିତ୍ୟ, ବିଚାର, ଖେଳ କୁଦ, ପାଠ ପଢ଼ା, ସଙ୍ଗୀତ ଶାସ୍ତ୍ର ତଥା ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯୋଗାଯୋଗର ଗୁରୁତ୍ୱ ବହୁ ଭାବରେ ବଢ଼ି ବଢ଼ି ଯାଉଛି। ଏସବୁ ତା'ର ଯୋଗାଯୋଗର ପରିସର ଗୋଟେ ଗୋଟେ। ତ ମଣିଷର ଦୈନିକ ଜୀବନର ପ୍ରତିଟି କ୍ଷେତ୍ରରେ ଏହାର ମଧ୍ୟ ପ୍ରଭାବ ରହିଛି। ତାପରେ ଦେଖ, ଏଠି ଅନୁଭୂତି କ'ଣ ଦେଇଛି ଯୋଗାଯୋଗର ନା, ମାନବ ଜୀବନର ଆବଶ୍ୟକତା ଅନୁସାରେ ସଦ୍ୟତମ ତଥ୍ୟ ଯୋଗାଇ ଉପଯୋଗୀ କରାଉଥିବା ବ୍ୟବସ୍ଥାଟିର ମୂଳ ନୀତି ନିୟମକୁ ଯୋଗାଯୋଗର ଅନୁବିଧି ବୋଲି କୁହାଯାଏ। ତ ଯୋଗାଯୋଗ ସଂକ୍ରାନ୍ତୀୟ ନିୟମାବଳୀ ଅନ୍ତର୍ଗତ ବ୍ୟବସ୍ଥା ଅନୁବିଧି ଭାବରେ ପରିଚିତ। ଯେମିତିକି ବିଦ୍ୟାଳୟ, କାର୍ଯ୍ୟାଳୟ, ଗୃହ, ଗୋଷ୍ଠୀ, ସମାଜ, ଅନୁଷ୍ଠାନ, ଦେଶ ବିଦେଶ, ସହର ବଜାର ଆଦି ସବୁ କ୍ଷେତ୍ରରେ ଯୋଗାଯୋଗର ନିଜସ୍ୱ ଅନୁବିଧିରେ ମଣିଷ ଲକ୍ଷ୍ୟ, ଚିନ୍ତା ଓ ଚେତନାର କାର୍ଯ୍ୟବଳର ସଫଳତା ତଥା ବିଫଳକୁ ନିର୍ଦ୍ଧାରଣ କରିଥାଏ। ଯୋଗାଯୋଗର ପରିସର ବ୍ୟାପକ ଓ ଦୀର୍ଘାୟିତ। ମାନବ ଚିନ୍ତା, ଚେତନା, ଜୀବନ ଏମିତି କୌଣସି ଦିଗ ନାହିଁ ଯାହାକୁ ଯୋଗାଯୋଗ ନ ଛୁଇଁଛି। ସମସ୍ତ କ୍ଷେତ୍ରରେ ଏହା ଏକ ସମୟୋପଯୋଗୀ ଆବଶ୍ୟକତା ଭାବେ ପରିଚିତ ହୋଇଛି। ଏପରିକି ଦୈନିକ ରୁଟି କ୍ଷୀର ପାଇଁ ବି ଯୋଗାଯୋଗର ଆବଶ୍ୟକତା ରହିଛି। ଏଠି ଦେଲା, ଯୋଗାଯୋଗର ପରିସର ଜଣଠାରୁ ଗଣ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହା ବିନ୍ଦୁକୁ ବିନ୍ଦୁ ସହିତ ଯେପରି ଯୋଡ଼େ, ବିନ୍ଦୁକୁ ସିନ୍ଧୁ ସହିତ ମଧ୍ୟ ସେପରି ସମ୍ମିଳିତ କରେ। ବିଜ୍ଞାନର ବିକାଶ ଯୋଗାଯୋଗର ପରିସରକୁ ଏତେ ବ୍ୟାପକ କରିଛି ଯେ ପୃଥିବୀ ପୃଷ୍ଠର କୌଣସି କୋଣରେ ଥିବା ଜଣେ ସାଧାରଣ ମଣିଷ ମହାକାଶର ଦୂରଦୂରାନ୍ତ ଗ୍ରହ ନକ୍ଷତ୍ର ବିଷୟରେ ଟିକିନିଖି ଖବର ଆଖି ପିଛୁଳାକେ ପାଇଯାଉଛି। ଗଣମାଧ୍ୟମ ଗୁଡ଼ିକ ଗଣବାର୍ତ୍ତା ସାହାଯ୍ୟରେ ପାରସ୍ପରିକ ଯୋଗସୂତ୍ର ବିଧାନକୁ ବିସ୍ତୃତ ଭାବରେ ପ୍ରତିଭାତ କରିଛନ୍ତି। ଏହିପରି ଭାବରେ ଆପଣ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ବହୁତ ସୁନ୍ଦର ଭାବରେ ଲେଖିପାରିବେ। ନେକ୍ସଟ ଅଛି, ଯୋଗାଯୋଗର ଆବଶ୍ୟକତା ଓ ଉପଯୋଗିତା ସମ୍ବନ୍ଧରେ ଆଲୋଚନା କର। ଦେଖନ୍ତୁ, ଯୋଗାଯୋଗର ଆବଶ୍ୟକତା ମନୁଷ୍ୟ ଜୀବନରେ ବହୁ ମୂଲ୍ୟବାନ, ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଆମର ପାରିବାରିକ କ୍ଷେତ୍ରରେ ହେଉ କି ସେ ଆମର ବିଦ୍ୟାଳୟ କ୍ଷେତ୍ରରେ ହେଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କି ପ୍ରଶାସନିକ କ୍ଷେତ୍ରରେ ହେଉ, ଯୋଗାଯୋଗର ଆବଶ୍ୟକତା ଆମର ରହିଛି। ପରିବାରରେ ଯଦି ଆମେ ଖାଦ୍ୟ ମାଆଙ୍କୁ ନ ମାଗିବା, ତ ଆମେ ଖାଦ୍ୟ ପାଇପାରିବା କି? ଖାଦ୍ୟ ମାଗିଲେ ହିଁ ଯାଇ ଆମକୁ ଖାଦ୍ୟ ମିଳିଥାଏ। ତ ଏଇ ଯେଉଁ ଖାଦ୍ୟ ମାଗିବା, ଆମକୁ ଖାଦ୍ୟ ମିଳିବା, ଏଇଟା କ'ଣ ଗୋଟେ ଯୋଗାଯୋଗ। ବିଦ୍ୟାଳୟ ସ୍ତରରେ ଯଦି ପିଲାଟି ପାଠ ବୁଝିପାରୁନି, ତା'ର କୌଣସି ସମସ୍ୟା ରହୁଛି, ଯଦି ସେ ଶିକ୍ଷକଙ୍କୁ ନ ଜଣାଏ, ତାହେଲେ ସେ ପାଠ ସେ ବୁଝିପାରିବନି। ବୁଝିପାରିବ କି? ବୁଝିପାରିବନି। ତ ଶିକ୍ଷକଙ୍କୁ ସେ ଯେଉଁ ପାଠଟା ବୁଝିପାରୁନି ଜଣାଇବା କି ଶିକ୍ଷକ ତା'ର ସମସ୍ୟା ସମାଧାନ କରିଦେବା, ଏହା ହେଉଛି ମଧ୍ୟ ଗୋଟେ ପ୍ରକାର ଯୋଗାଯୋଗର ଉଦାହରଣ। ଠିକ୍ ସେହିପରି ଆମର ରହିଲା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯଦି ରୋଗୀଟି ମେଡ଼ିକାଲକୁ ଯାଇଛି, ଯଦି ସେ ଡକ୍ଟରଙ୍କୁ ନ ଜଣାଇବ ତା'ର ରୋଗ କ'ଣ ହେଇଛି, ତାକୁ କ'ଣ ତା'ର ଅସୁସ୍ଥତା କ'ଣ, ଯଦି ନ ଜଣାଇବ, ତାହେଲେ ଡକ୍ଟର କଦାପି ତାକୁ ଭଲ କରିପାରିବେ କି? ସୁସ୍ଥ କରିପାରିବେ କି? କରିପାରିବେ ନାହିଁ। ତ ରୋଗୀଟି ସୁସ୍ଥ ହେବାକୁ ହେଲେ ରୋଗୀକୁ କ'ଣ ହେଉଛି, କ'ଣ ସିମ୍ପଟମ୍ ଦେଖାଉଛି, ସିଏ ଡକ୍ଟରଙ୍କୁ ଜଣାଇବା ଆବଶ୍ୟକ। ତ ଏଇ ଯେଉଁ ରୋଗୀ ଏବଂ ଡକ୍ଟର ଭିତରେ ଯେଉଁ ଯୋଗାଯୋଗ ହେଲା, ଯେଉଁ ଭାବ ବିନିମୟ ହେଲା, ତାକୁ କ'ଣ କହିଥାଉ ଆମେ? ଯୋଗାଯୋଗ ବୋଲି କହିଥାଉ। ଯେଉଁ ପାରସ୍ପରିକ କ୍ରିୟାବୋଧ ରହିଲା, ତାକୁ ଆମେ ଯୋଗାଯୋଗ ବୋଲି କହିଥାଉ। ଦେନ୍ ଯୋଗାଯୋଗର ଆବଶ୍ୟକତା ଅଛି ବୋଲି ଆପଣ ଜାଣିପାରୁଥିବେ ଏଥର। ତ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ସେ ସମାଜ ଉପରେ ନିର୍ଭରଶୀଳ ହୋଇ ପଡ଼ିଥାଏ। ମା ଗର୍ଭସ୍ଥ ଶିଶୁ ଭୂମିଷ୍ଠ ହେବା ପରଠାରୁ ତା'ର ବିଭିନ୍ନ ଆବଶ୍ୟକତା ପଡ଼ିଥାଏ, ଯେମିତିକି ଅବୟବର ବୃଦ୍ଧି ସହ ତା'ର ଆବଶ୍ୟକତା ବଢ଼ିଥାଏ ଏବଂ ସେ ଅଧିକରୁ ଅଧିକ ସମାଜ ଉପରେ ନିର୍ଭରଶୀଳ ହୋଇ ପଡ଼ିଥାଏ। ସେ ସମାଜରେ ବଞ୍ଚେ, ବଢ଼େ ଓ ଜୀବନ ମଧ୍ୟ ନିର୍ବାହ କରେ। ତା'ର ପ୍ରଥମ ଆବଶ୍ୟକତା ହେଉଛି କ'ଣ ନା ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ଏସବୁ ମୁଖ୍ୟ ଆବଶ୍ୟକତା ବ୍ୟତୀତ ଆହୁରି ଅଧିକ ଆବଶ୍ୟକତା ମଧ୍ୟ ତା'ର ରହିଛି। ସେହିସବୁ ଆବଶ୍ୟକତା ପୂରଣ କରିବା ପାଇଁ ସେ ସମାଜ ଉପରେ ନିର୍ଭର କରିଥାଏ। ତା'ର ଆବଶ୍ୟକତାକୁ ପୂରଣ କରିବା ପାଇଁ ତାକୁ ଅନ୍ୟମାନଙ୍କ ସହ କ'ଣ କରିବା ପାଇଁ ପଡ଼ିଥାଏ ନା ଯୋଗାଯୋଗ କରିବା ପାଇଁ ପଡ଼ିଥାଏ। ଯେମିତି ଗୋଟେ ଉଦାହରଣ ନିଆଯାଇଛି, ଜଣେ ଲୋକ ବିଲରେ ଧାନ ଉତ୍ପାଦନ କରିବା ଠାରୁ ଆରମ୍ଭ କରି ଲୁଗା ବୁଣିବା ପର୍ଯ୍ୟନ୍ତ ଏସବୁ କାମ ଏକା କରିପାରେ ନାହିଁ, ସେଥିପାଇଁ ଅନ୍ୟ ଉପରେ ସେ ନିର୍ଭର କରିଥାଏ। ଆମର ଆବଶ୍ୟକତା କେବଳ ଖାଦ୍ୟ, ବସ୍ତ୍ର ଓ ବାସଗୃହ ମଧ୍ୟରେ ସୀମିତ ହୁଏ ନାହିଁ। ଆମର ସାମାଜିକ ଓ ସାଂସ୍କୃତିକ ଜୀବନ ଚଳଣି ସହିତ ଏକ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। କେବଳ ଯୋଗାଯୋଗ ଦ୍ୱାରା ସଭ୍ୟତା ଓ ସଂସ୍କୃତି ବିକଶିତ ହୋଇଥିବା ପ୍ରସଙ୍ଗକୁ ନିର୍ଦ୍ୱନ୍ଦ୍ୱରେ ସ୍ୱୀକାର କରାଯାଇପାରେ। ସମ୍ପର୍କ ପଥ ପରିବାରରୁ ଆରମ୍ଭ ହୋଇ ସାମାଜିକ କ୍ଷେତ୍ର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥାଏ। ସେହିପରି ଗୋଷ୍ଠୀଗତ ଜୀବନ ସମାଜ ହେଉଛି ବହୁ ଜନମାନସର ଏକ ମହାମିଳନ। ଏଠାରେ ମଧ୍ୟ ବୃତ୍ତି ଓ ପ୍ରବୃତ୍ତି ଦାୟରେ ସମସ୍ତ ମିଳିତ ହୋଇଥାନ୍ତି। ଏଠାରେ ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ ହୋଇଥାନ୍ତି। କୃଷକ ତା'ର ଲଙ୍ଗଳ ପାଇଁ ବଢ଼େଇ ସହିତ, ବଢ଼େଇ ତାର ନିଜର ଯନ୍ତ୍ରପାତି ତିଆରି କରିବା ପାଇଁ କମାର ସହିତ, କମାର ଖାଦ୍ୟ ପାଇଁ କୃଷକ ସହିତ ଓ କୃଷକ ବସ୍ତ୍ର ପାଇଁ ତନ୍ତୀ ସହିତ ଯୋଗାଯୋଗ କରିବାକୁ ବାଧ୍ୟ ହୋଇଥାଏ। ଏଇଟା ମଧ୍ୟ ଆପଣ ଦେଇପାରିବେ, ବହୁତ ସୁନ୍ଦର ଉଦାହରଣ। ତେଣୁ ସମସ୍ତଙ୍କ ଉପରେ ନିର୍ଭର କରୁଥିବା ନିଜ ନିଜ ଚାହିଦା ମେଣ୍ଟାଇବା ପାଇଁ ଯୋଗାଯୋଗ ଏକାନ୍ତ ଅପରିହାର୍ଯ୍ୟ ଅଟେ। ତେଣୁ ଯୋଗାଯୋଗ ଅତ୍ୟନ୍ତ ଜରୁରୀ ଆବଶ୍ୟକତା ରହିଛି। ତେଣୁ ମନୁଷ୍ୟ ତା'ର ଆବଶ୍ୟକତା ପୂରଣ କରିବା ପାଇଁ କ'ଣ କରିଥାଏ ନା ଯୋଗାଯୋଗର ଆଶ୍ରୟ ନେଇଥାଏ। ଯୋଗାଯୋଗ କ୍ଷେତ୍ରରେ କେତେକ ଉପଯୋଗିତା ମଧ୍ୟ ଆବଶ୍ୟକତା ହୋଇଥାଏ, ଯେମିତିକି ସଭ୍ୟତା ଓ ସଂସ୍କୃତିକୁ ବ୍ୟାପକ କରିବାରେ ଯୋଗାଯୋଗ ହିଁ ସାହାଯ୍ୟ କରିପାରେ। ତେଣୁ ବୈଜ୍ଞାନିକ ମନୋଭାବ, ଆବିଷ୍କାର ଇତ୍ୟାଦି ଯୋଗାଯୋଗ ମାଧ୍ୟମରେ ହିଁ ପ୍ରସାରିତ ହୋଇଥାଏ। ବ୍ୟବସାୟିକ ସଫଳତା, ସର୍ଜନଶୀଳତା ଇତ୍ୟାଦି ଯୋଗାଯୋଗ ଦ୍ୱାରା ପ୍ରସାରିତ ହୋଇଥାଏ। ତେଣୁ ଯୋଗାଯୋଗ ଜ୍ଞାନ ଓ ବିଜ୍ଞାନର ପରିସରକୁ ମଧ୍ୟ ବୃଦ୍ଧିପ୍ରାପ୍ତ କରାଇଥାଏ। ଯୋଗାଯୋଗ ଦ୍ୱାରା ଆଉ କ'ଣ ହୋଇଥାଏ ନା କଳା, ସାହିତ୍ୟ, ସଙ୍ଗୀତ ଇତ୍ୟାଦି ମନୋରଞ୍ଜନ ଲୋକମାନଙ୍କ ନିକଟରେ ପହଞ୍ଚି ପାରିଥାଏ। ଯୋଗାଯୋଗ ବିଜ୍ଞାନର ଜୟଯାତ୍ରାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥାଏ। ଯୋଗାଯୋଗ ଦ୍ୱାରା ଲୋକମାନେ ତାଙ୍କର ସମସ୍ୟା ଜଣାଇ ପାରିଲେ ଏବଂ ଏହାକୁ ଦୂର କରିବାରେ ସମର୍ଥ ହୋଇଥାଏ। ଲୋକମାନେ ନିଜ ଅଧିକାର ସମ୍ପର୍କରେ ମଧ୍ୟ ସଚେତନ ହୋଇଥାନ୍ତି, ଯାହାକି ଯୋଗାଯୋଗ ମାଧ୍ୟମରେ ସମ୍ଭବ ହୋଇପାରିଥାଏ। ତ ଯୋଗାଯୋଗ ଆଜି ବିଶ୍ୱକୁ ସଂକୁଚିତ କରିବାରେ ସମର୍ଥ ହୋଇପାରିଛି। ତେଣୁ ଦୈନନ୍ଦିନ ଜୀବନରେ ଯୋଗାଯୋଗ ଅପରିହାର୍ଯ୍ୟ ହୋଇପଡ଼ିଛି। ଆଜିର ସେସନରେ ଆମେ ଏଇ ତିନୋଟି ଲଙ୍ଗ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଆଶା କରିବି କି ଆପଣମାନେ ଏଇ କୋଶ୍ଚିନ୍ ଗୁଡ଼ିକୁ ଭଲସେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, କିଛି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେସନ୍ରେ ଆପଣ କମେଣ୍ଟ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।